କିଛି ଚାହୁଁ ନାହିଁ ଖାଲି ତତେ ଚାହୁଁଛି ରଖି ହୃଦୟରେ ତତେ ମୁଁ ପୂଜା କରୁଛି। ମୋ ନାତି ନାତୁଣୀ ମାନେ ଗୋଟେ ଗୀତ ଗାଇମି ଶୁଣ। ଭଲ ଗୀତ ଟିଏ ଗାଇମି। ମୋ ଛୁଆ ବେଳିକା ଗୀତ ଇଏ ଆଜିକାଲିକା ନୁହେଁ। ଶୁଣିନେ ଜାଣିବ ଜେଜେମା କେରକମ ଗୀତ ସବୁ ଶିଖିଥିଲେ ତାଙ୍କ ଛୁଆ ବେଳେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଉତ୍ତର ମେରୁର ନିକଟେ ଅଛି ଅଦ୍ଭୁତ ଦେଶ, ଗ୍ରୀନଲ୍ୟାଣ୍ଡ ନାମ ତାହାର ଏସ୍କିମୋଙ୍କ ବାସ। ସେ ଦେଶରେ ଥିବା ପିଲାଙ୍କ ଦେହ ହଳଦୀ ରଙ୍ଗ, ନାକ ଆଖି ଛଡ଼ା ଘୋଡ଼ାନ୍ତି ଚମଡ଼ାରେ ସେ ଅଙ୍ଗ। ବରଫର ଘରେ ଶୁଅନ୍ତି ଖାଦ୍ୟ କଞ୍ଚା ମାଉଁସ, ପାଠ ଶାଠ ନାହିଁ କାଟନ୍ତି ଶିକାରରେ ଦିବସ। ଧଳା ଭାଲୁ ବଲ୍ଘା ହରିଣ କୁକି ଶିଆଳି ସ୍ଥଳେ, ଜଳେ ମିଳନ୍ତି ମିଶିଲ ଖାଦ୍ୟ ଖୋଜିବା ବେଳେ। ପିଲାଏ ଖେଳନ୍ତି ସମୁଦ୍ରେ ସ୍ଲେଜ୍ ଗାଡ଼ିରେ ବସି, କୁକୁର ଟାଣଇ ତାହାକୁ ଚାଲେ ବରଫେ ଘଷି। ସରଗରେ ଆମ୍ଭେ ରହିଛୁ ଗର୍ବ କରୁଛୁ ମନେ, ଅନ୍ୟ ଦେଶ ଦେଖି ନାହାନ୍ତି ତେଣୁ ସେମାନେ ଦିନେ। ଓಂ ଜଗନ୍ନାଥ ପ୍ରଭୁ। ଗ୍ରୀନଲ୍ୟାଣ୍ଡର ଏସ୍କିମୋ ମାନଙ୍କ କଥା ଇଏ ନା। ହଁ, ଏ କଥା ଶୁଣିକିରି ତମ ମନକୁ ଯଦି ପାଇବ ତାହେଲେ ତମ ନାତୁଣୀ ଚ୍ୟାନେଲକୁ ଲାଇକ୍ କରିବେ। ହଁ, ନାତୁଣୀ ଚ୍ୟାନେଲକୁ ଲାଇକ୍ କରିବ, କମେଣ୍ଟ ଦବ। ରହିନି ଆଉ ଯଦି କହିବ ତ ଆହୁରି ଗୀତ ଗାଇବି। ହଁ ହଁ, ଶିଖିଛି ମୁଁ। ଆଉ ବାଏ ବାଏ କରିଦିଅ ତାଙ୍କୁ। ବାଏ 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 ବାଏ।